Andaiara sudayara panti suri helwa Gramo membara lokar panti suri baku asara Urai pani ani korosi ambo dalo gua ni akasi Hah? Toi kilora prodi kopira dua chaula thoke dilora Tôi chỉ biết sĩ đó là bội sĩ anh đó mà nói có bội là bội sĩ Con làm sao? Là sĩ bảo đâu? Này kì? Hả? Bố xa có thao đi coi là này kì? Mẹ đã có đó đi, bố cụ đi Tôi tìm bị có đi bắt đủ cho nó đi ରୋଗ କଥା ସବୁ କହିବାକୁ ପଡ଼ିବ ବିଶେଷ ଡାକ୍ତର ନ ଜାଣେ ସବୁ କଥା କହିବା ଆଉ ସବୁ କହିବା ଏଇ ସାଇଡ ମଙ୍ଗଳ ବୁଧବାର ଗୁରୁବାର ସବୁ କହିବା ହଁ ଖାଇବା ଅଲଗା କଥା ସବୁ ତ କହିଲେ ନାଇଁ କି ସବୁ କହିବାକୁ ପଡ଼ିବ ନାଇଁ କି ରାଶି ଫଳ ଗଲା ମେଘ ଗଲା ନାଇଁ କି ଆଉ କ'ଣ ବାନ୍ଧି ସବୁ କହିବ କିଛି ନାହାନ୍ତି କିଏ ବାତ ମହାଭାତ କଖାରୁ ଦେହ ପଡ଼ିଆରେ ଗୋଡ଼ ହାତରେ ପୁଅ ଭଲ କଲ୍ୟାଣ ପାଇଦେ ଗୋସାଇଁ ଏଇଟା କୋଉଠି ମଗେଇଥାଏ ଏଇଟା ସେପଟ ଖଣ୍ଡପଡ଼ାର ଖଣ୍ଡପଡ଼ା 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 ଭଲ ଗୋସାଇଁ ଶିଖିଛ ଆହୁରି ଶିଖିଛ ଆଉ ଏଇଠି ହଁ ଆପଣ କଣ ପାଇଁ ଡକା ହେଲା କଣ ଡାକିଲେ କୁହନ୍ତୁ କଣ ପାଇଁ କହିଲେ ବର୍ଷା କଥା କଣ ଏଇଟା ସବୁ ଟିକେ କହିଦବ ବର୍ଷା କଥା ବି କହିବାକୁ ପଡ଼ିବ ବର୍ଷା କଥା କହିବ କିଶୋରର ଆୟ କେତେ ବୟ କେତେ ସେଇଟା ବି କହିବାକୁ ନାଇଁ ତାହେଲେ ଆମର ନାଁଟା କଣ କହିଲେ ବାବା ମହାଦେବଙ୍କ ନାମ ହେଲା ବାଲୁକିଶୋର ବାଲୁକେଶ୍ୱର ତାପରେ ବାଲୁକେଶ୍ୱର ତା ପୁଅ ଗଣେଶ ଆଉ କଣ ନନ୍ଦୀ ସବୁ ଅଛି ଆଉ ନାଇଁ କି ତାହେଲେ ସବୁ ଯା ବାନ୍ଧି ଦେଖିବା ଗଲୁ ବାନ୍ଧି ବଇଟା କରିବା ଦେଖିବା କେମିତି ଦେଖିବା ନହେଲେ ବାନ୍ଧିଟା କେମିତି ଦେଖିବା ନାଇଁ କି ପୁତୁରା ଶିଖେ ଅଧା କିଛି ଶିଖେ ମେଷ ବୃଷ
ମିଥୁନ କର୍କଟ ସିଂହ କନ୍ୟା ବିଛା ତୁଳା କୁମ୍ଭ ମୀନ ଓହୋ ବୃଷ ରାଶି ବୃଷ ରାଶି ବାବା ମାନଙ୍କର ବୃଷ ରାଶି ବୃଷ ରାଶି ହଁ ଭାଇ ବୃଷ ରାଶିର କେତେ ଆୟ ଅଛି କେତେ ବଳ ଅଛି ହଁ ସେଇଟା କହିବା ପଡିବ ହଁ କହିବାକୁ ପଡ଼ିବ ନା ତାହେଲେ 2025 ଟିକେ ଖୋଲିବାକୁ ପଡିବ ନା ବାବା ବାଲୁକେଶ୍ୱରଙ୍କର ଆୟ 14 ଆୟ ହଁ ବେହଟା ହଉଛି 12 14 ଆୟକୁ ବେହ 12 ବୁଲିବାକୁ ପଡିବ 2 ମାସର ବୁଝିଲା କି ନାହିଁ ହୋମ ଯଜ୍ଞ ହବ ଆଳତି ହବ କୁମଟରୀ ହବ ହଁ ହବାକୁ ପଡିବ ଆମକୁ ବି ଖୁସି କରିବାକୁ ପଡିବ ନହେଲେ କିଛି ହବନି ଆଉ ହେଲା ଏଇଟା କହିଛନ୍ତି କଣ ବ୍ରାହ୍ମଣ ଲୋକ ଯେତେ ଧନ ଥିଲେ ନାଗରିକ ଆମେ ତ କୋଉଠି ଠାକୁର ତ 5 ପଇସା ନାହିଁ ନା ଆପଣ କୁଆଡୁ ଦେବୁ କହିଲ ଠାକୁରର କିଛି ନାହିଁ ଦାତା ଦେଉଛି ଦାତା ଦେଉଛି ଯେ ଆମକୁ ଆଉ ନେବା ଉପରେ ପିଛା ଲାଗୁଛି କି କହିବାର ଅଛି କୁହେ କହିବା ମହାଦେବ ତ ଯାହା ଆୟ ବ୍ୟୟ କଥା କହିଦେଲ ହଇ ହଇ ବିହନ କଣ ପଡିବ ଟିକେ କହିବ ନାଇଁ କି ବିହନ ବି କହିବାକୁ ପଡିବ ନାଇଁ କି ହଁ ମୁଁ 5 କହିବା କାଢୁଛି କହୁଛୁ 5 ବିଧାନ ଭୁଲିବଉ ସୁନା ଦାନ ଭୁଲିବଉ ସୁନା ଦାନ ଅରୁଆ ଧାନ ବିହନ ବୁଣିଲା ବେଳକୁ ତମେ କହୁଛ ଉଷୁନା ଧାନ ବିହନ ବୁଣିବା କଥା କଣ ଥିଲା ସତ୍ୟ ଯୁଗ ତାପରେ ତାପରେ ପର ଏଇଟା କଳି ଯୁଗ ଚାଲିଛି ଚାଲିଆ ଆଉ ଏମିତି ସବୁ ଅଛି ଆଉ କଣ କହିବା କହିବା ଆଉ ଆଷାଢ଼ରେ ମୋଦି ଯୋଗ ଯେତେ ଅଚଇଲେ ଅବାଇଲୁ ଆମେ ईश्वर बाबू की धरती पर रोमांस सुनाओ नहीं की हाँ मेलानी ने उठो आंबे बिनी को चाहिए मेलानी ने उठो